ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତଙ୍କ ପ୍ରତି ନିବେଦନ ଥାଏ। ସବୁ ସମୟରେ ଭକ୍ତଙ୍କୁ ଚାଲିବା ପଥରେ ସେ ସହାୟ ହୁଅନ୍ତି। ସେହି ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର କେନ୍ଦ୍ର କମିଟି ବୈଠକରେ କାକଟପୁରରେ ଆଲୋଚନା ହୋଇଥାଏ ଏବଂ ପ୍ରତି ମାସରେ ଆମର ମେଣ୍ଟେନାନ୍ସ ପ୍ରତି ଭକ୍ତ ଦିଅନ୍ତି। ସେହି ମେଣ୍ଟେନାନ୍ସ ଉଦ୍ଦେଶ୍ୟରେ ଆଲୋଚନା କରି ଗୁରୁ ଭାଇମାନଙ୍କ ନିର୍ଦ୍ଦେଶରେ ଦାଦା ଜଣେ ଭକ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ରାଜକିଶୋର ଭାଇଙ୍କୁ କାଲି ଯାଇ ଦେଖା କରିବ ଏବଂ ମେଣ୍ଟେନାନ୍ସ ପଇସା ବାବଦରେ ତମକୁ କହିବ। ଏବଂ ଭକ୍ତ ସେହି ଉଦ୍ଦେଶ୍ୟରେ କିଛି ବାଟ ଚାଲିଗଲେ। ବାଟ ବଣା ନ ହୋଇ ଠାକୁରଙ୍କୁ ନାମ କରି ଚାଲିଲେ ଏବଂ ଗ୍ରାମ ମୁଣ୍ଡରେ ଯାଇ ପହଞ୍ଚିଲେ ଏବଂ ପଚାରିଲେ ରାଜକିଶୋର ଭାଇଙ୍କ ଘର କିଏ। ସେଠି ବହୁତ ଲୋକ ବସିଥିଲେ ଏବଂ ସେ କହିଲେ ଯେ ସେ ଭାଇଙ୍କର ତ ଗୋଟେ ଅଭାବନୀୟ ଘଟଣା ହେଇଛି, ତୁମେ ମନ୍ଦିରରୁ କାହିଁକି ଆସିଛ? ନା ମୁଁ ଏଇ ଉଦ୍ଦେଶ୍ୟରେ ତାଙ୍କ ସାଙ୍ଗରେ ଦେଖା କରିବି। ଏବଂ ନାମ କରି ଚାଲିଲେ। ଯେତେବେଳେ ଗାଁ ମୁଣ୍ଡରେ ଯାଇ ଘର ପାଖରେ ଯାଇ ପହଞ୍ଚନ୍ତି ଦେଖିଲେ ବହୁତ ଲୋକ ସେଠି ରୁଣ୍ଡ ହେଇଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଠାକୁରଙ୍କ ନିର୍ଦ୍ଦେଶରେ ଦାଦା ମୋତେ ଆଦେଶ ଦେଲେ ଏବଂ ସେଇ ଆଦେଶ ଅନୁସାରେ ଆସି ସେଠି ପହଞ୍ଚିଲି। କିନ୍ତୁ କ'ଣ ଏଇ ଘଟଣା? ଜଣେ ଲୋକଙ୍କୁ ସେ କହିଲେ ଯେ ରାଜକିଶୋର ଭାଇଙ୍କି ଟିକେ ଘରକୁ ଡାକନ୍ତୁ। ସେଠି ସେ କହିଲେ ଯେ ତାଙ୍କର ଏକ ବିଷମ ସମସ୍ୟା ହେଇଛି, ଯାହାକି ସେ ଭାଙ୍ଗି ପଡ଼ିଛନ୍ତି। ନା ଆପଣ ଯାଇ କୁହନ୍ତୁ ମୁଁ ମନ୍ଦିରରୁ ଆସିଛି, ତାଙ୍କୁ ଦେଖା କରିବି। ଯେତେବେଳେ ଲୋକ ଯାଇ ତାକୁ କୁହନ୍ତି ସେ ଘର ଭିତରେ ବସି କାନ୍ଦୁଥାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ 22 ବର୍ଷର ସେ ମରିଯାଇଛି। ସେହି ସମୟରେ ଯେତେବେଳେ ଗୁରୁ ଭାଇଙ୍କ ନାଁ ସେ ଶୁଣିଲେ ତା ଧାଇଁ ଆସିକି ଜୟଗୁରୁ କଲେ ଏବଂ କହିଲେ ଆଉ ବାପା ମୁଁ ତ ଘରକୁ ଆପଣଙ୍କୁ ଡାକି ପାରୁନି, ଆଉ କ'ଣ କରିବା? ନା ତାହେଲେ ଗୋଟେ କାମ କର, ଦାଦା ମୋତେ ବଟେଇଛନ୍ତି, ମୁଁ ଏ ଉଦ୍ଦେଶ୍ୟରେ ଆସିଛି। ସେ ଲୁହ ପୋଛି ଦେଇଛନ୍ତି ଏବଂ କହିଛନ୍ତି ମୋର ଗୋଟିଏ ବୋଲି ପୁଅ ସେ ମରିଯାଇଛି, ସେ ବାବଦରେ ମୋର ଚିନ୍ତା କରିବା ନାହିଁ। ଯେହେତୁ ପ୍ରଭୁଙ୍କ ନିର୍ଦ୍ଦେଶ ଆପଣ ପାଳନ କରି ଆସିଛନ୍ତି, ମୁଁ ଆପଣଙ୍କୁ କିଛି ପଇସା ଦେଉଛି ଏବଂ ପ୍ରଣାମ ପଇସା ମେଣ୍ଟେନାନ୍ସ ପଇସା 1000 ଟଙ୍କା ଆଣି ଦେଇଛନ୍ତି ଏବଂ ଗୁରୁ ଭାଇ ଜଣକ ଘରକୁ ଫେରିଛନ୍ତି। ତାପରେ ପୁଅର ଶବ କାମ ସତ୍କାର କରିସାରିଲା ପରେ ରାତି 10ଟାରେ ସେ ଶୋଇଛନ୍ତି। ପ୍ରଭୁ ପରମ ଦୟାଲ ସିଏ ଆସି ଉପସ୍ଥିତ ହୋଇଛନ୍ତି। ଆରେ ତୋର ଗୋଟିଏ ପୁଅ ସିନା ମରିଯାଇଛି, ମୁଁ ଅଛି, ତେତେ ମୁଁ ସହାୟ ହେବି। ଏହା ହିଁ ଯେତେବେଳେ ଆଖି ଖୋଲିଛନ୍ତି ସେ କାନ୍ଦି ପକେଇଛନ୍ତି। ମୁଁ ହାତ ବଢ଼େଇଲା ବେଳକୁ ଠାକୁର ସେଠୁ ଅପସରି ଯାଇଛନ୍ତି। ଇଏ ହେଉଛି ଦୟାଲଙ୍କର ପରୀକ୍ଷା ଏବଂ ଚିନ୍ତନ। ତେଣୁ ଠାକୁର ସବୁ ସମୟରେ ବିଦ୍ୟମାନ। ଦୟାଲଙ୍କର କରୁଣା କେହି ବୁଝିପାରିବେ ନାହିଁ। ଜୟଗୁରୁ।